ଦିଗନ୍ତରେ ଆଣ୍ଠେଇ ଛିପିକା, ଗାଁକୁ ନାହିଁ ରାସ୍ତା, କାଦୁଅ ରାସ୍ତା କରୁଛି କଳ୍ପନା। କାଦୁଅ ରାସ୍ତାରେ ଧାନ ତଳି ରୋଇ ପ୍ରତିଭା, ଗାଁକୁ ଅଡୁଆ କାଦୁଅ ରାସ୍ତା। ରାସ୍ତା ଦେଖିଲେ ଜଣାପଡ଼ୁନି ଏହା ରାସ୍ତା ନା କାଦୁଅ ପଚପ ଜମି, ଯେଉଁଠି ଦେଖ ବଡ଼ ବଡ଼ ଖାଲ ସହ କାଦୁଅରେ ଭରା। କଲବଲ କରୁଛି ଏହି ରାସ୍ତା। ବିକାଶ ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ରାଇରଙ୍ଗପୁର କଲରାବଣି ଗାଁରେ। ଗାଁରେ 100ରୁ ଅଧିକ ଆଦିବାସୀ ପରିବାର ବସବାସ କରୁଥିବା ବେଳେ ଗାଁକୁ ଯିବାକୁ ଭଲ ରାସ୍ତାଟିଏ ବି ନାହିଁ। 2 କିଲୋମିଟର ରାସ୍ତା କାଦୁଅ ପଚପଚ ରହିଛି, ଫଳରେ ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ପକ୍କା ରାସ୍ତାଟେ ପାଇଁ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲେ, କିନ୍ତୁ କେହି ଶୁଣିଲେ ନାହିଁ। ତେଣୁ ପ୍ରତିବାଦରେ କାଦୁଅ ପଚପଚ ରାସ୍ତାରେ ଧାନ ରୋଇ ପ୍ରତିବାଦ କରିଛନ୍ତି ଗାଁ ଲୋକ। ବହୁତ କଷ୍ଟରେ ଯାଉଛୁ, ଆମ ଛୁଆ 2ଟା ଅଛନ୍ତି, ଜ୍ୱର ହେଲେ ସେଟାକୁ ନେବା ପାଇଁ ବହୁତ କଷ୍ଟ ହେଉଛୁ। ଆମର ପକ୍କା ରାସ୍ତା ଦରକାର, ଦେଶ ସ୍ୱାଧୀନ ହେଇଗଲା କିନ୍ତୁ ଆମ ଏଇ ଗ୍ରାମରେ କଲାବଣି ଗ୍ରାମରେ ପକ୍କା ରାସ୍ତା ହିଁ ହେଇନି, ଉନ୍ନତ କରିନାହାନ୍ତି ଏବେ ପର୍ଯ୍ୟନ୍ତ। ଦେଖ ଆମେ ସେଥିପାଇଁ ଦାବି କରୁଛୁ ଯେ ନୂଆ ସରକାରକୁ ଯେ ଆମର ପକ୍କା ରାସ୍ତା ଦରକାର, ଯେମିତି ଆମେ ଛୁଆ ପିଲାମାନଙ୍କୁ ଜ୍ୱର ଅସୁବିଧା ହେଲେ କି ସ୍କୁଲ ବି ଯାଇପାରୁ, ଆମ୍ବୁଲାନ୍ସ ଟିକେ ଆସିପାରୁ। ଗର୍ଭବତୀ ମହିଳାମାନେ ବି ବହୁତ କଷ୍ଟ ପାଇଛନ୍ତି। ବେଶୀ ହେଉଛି ଆମର ରାସ୍ତା ଆଉ ଜଳ, ସେଇଟା ଆମର ଅଭାବ ଅଧିକ। ରାସ୍ତା ତ ଆଜ୍ଞା ଆପଣ ଆସିଲେ ଦେଖିଲେ କେମିତି ଅବସ୍ଥା ଆଜ୍ଞା। ରାସ୍ତା ମାନେ ପୁରା ଆଣ୍ଠୁଏ କାଦୁଅ, ପୁରା ଆଣ୍ଠୁଏ କାଦୁଅ। ମାନେ କିଛି ଗତକାଲି ଇଏ ଥିଲେ ପିଲାଗୁଡ଼ା ମାଛ ଧରୁଥିଲେ ରାସ୍ତାରେ, ମୁଁ ଆଶ୍ଚର୍ଯ୍ୟ ହେଇଗଲି ଦେଖିକି, ଆରେ ରାସ୍ତାରେ ବି ମାଛ ଅଛନ୍ତି। ତ ସେମିତି ସାରା ଆମ ପରିସ୍ଥିତି ଆଜି ଯେ ଏଠି ଚାରିଚକିଆ ଗାଡ଼ି ବି ଆସିପାରୁନାହାନ୍ତି ନା ସାର, ଏମିତିକି ଆମ୍ବୁଲାନ୍ସ ବି ଆସୁନାହିଁ, ବ୍ଲକ ପ୍ରଶାସନ ତ ବହୁତ ଅଣଦେଖା କରୁଛି। ଖାଲି ରାସ୍ତା କାହିଁକି, ଗାଁରେ ପାନୀୟ ଜଳ ସମସ୍ୟା ମଧ୍ୟ ଉତ୍କଟତର। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଗାଁରେ ଫେଲ୍ ମାରିଛି। ଗାଁରେ 5ଟି ନଳକୂପ ଥିବାବେଳେ 4ଟି ଖରାପ, ଗୋଟାଏ ନଳକୂପ ପାଣି ଅଞ୍ଚଳବାସୀଙ୍କ ପାଇଁ ନିଅଣ୍ଟ ହେଉଛି। ପାଣି ସାର ଟିୟୁବେଲରେ ପଳାଉଛି ଆଉ ଖୁଡ଼ା ହେଇଛି ସାର, ଏଇଭଳି ଟିକେ ଟିକେ ଏବେ ତ ସେ ଫାଡ଼ ଫାଡ଼ ଇଆକାରେ ପଡ଼ୁଛି ସେଗୁଡ଼ାକ, ଆଉ ଟିୟୁବେଲ ତ ଆମର ଖରାପ ରହିଛି ଆଉ ସବୁ ଗଲା ସେ ଦେଇକି ସାର ସରିଯାଇଛି ନା, ଆଉ କାହାକୁ କହିବେ କହ। ଆଶା ଏ ରାସ୍ତାଘାଟ ସାର, ରାସ୍ତାଘାଟ ଆଉ ସେ ଆମର ଟିୟୁବେଲ ଯଦି ଆଶା ଅଛି ନା ଆମର ସମସ୍ତେ ଉପକାର ପାଇବେ। ପାଣି ବି ଗୋଟେ ଟିୟୁବେଲ ଚାଲିଛି, ଖାଲି ଅଜଗି ଲାଇନ ହେଇଥିମି 10 କିଲୋ 5 କିଲୋ, କାହାର ତୁଣୁଆ ପୋଡ଼ିଯିବ, ଝିଅ ପିଲା କଥା ହେମି କି କିଏ ବୋଲେ ମୋର ଧାନ ପୋଡ଼ି ଯାଉଛି, କିଏ ବୋଲୁଛି ମୋର ଭାତ ବେଶୀ ହେଇଗଲା। ନୂଆ ସରକାର ଏଇ ମୋହନ ବାବୁ ଆସିଛି, ଏବେ କି କରିବ କି ନାଇଁ ଏତାକେ ଦେଖାଯିବ। ଇଏ ନେଇ ଦୟାକରି ଯଦି କରିପାରିବ ଦେବ କହିଲେ ତ ବହୁତ ଧନ୍ୟବାଦ। ଦୁର୍ଗମବାସୀଙ୍କୁ ବିକାଶ ଧୋକା, ରାସ୍ତା ପାଇଁ କଲବଲ ଓ ପାଣି ପାଇଁ ଟହଳ ବିକଳ ହେଉଛନ୍ତି ଦୁର୍ଗମବାସୀ। ଏମାନଙ୍କ ପାଇଁ ପକ୍କା ସଡ଼କ ଓ ବିଶୁଦ୍ଧ ପାନୀୟ ଜଳ ଆଜି ବି 7 ସପନ। ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।